जन्म पर मृत्यु सुनिश्चित जदि सुख पर दुख सुनिश्चित तेरे मनीष एपरी असुमारी स्वप्न देखे कहीं विश्वास अविश्वासर चकापुंजरी भितर छंदी होई बुली जाए तार ये दुनिया रे उपस्थिति क्षणस्थायी बोले आज मो जीवनटी भी गोटे बासी झड़ा फूल परी बही जाए नर्दमा बक्षरे न लगे कौन से देवता पूजा आराधन गरीब हरे जन्म हुए हराई देइछि जीवन सब सुख शांति हराई देइछि जीवन सब सुख मात्र भरोसा करी रही पुणी पति पाद से मथारे धरे कहीं प्रभु कहीं देल ये गरीब को एत बड़ दंड कि अपराध करी मो तुमर निकटे कहीं धिक जीवन मोर धिक हे काड़ा बदन धिकए जीवन मोर धिकए जीवन मोर धिकए जन्म काहे किए दंड देला हे काड़ा बदन सरी जाऊ मोर चली जाऊ ए जीवन सरी जाऊ मोर दिन चली जाऊ ए जीवन कहीं बंचीबी प्रभु ए निश्वास धिकए जीवन मोर धिकए पत्नी मोही सिंदूर पिंधि नहीं मोहेकर पत्नी मोही सिंदूर पिंधि नहीं जननी कलंक देल भासे आरथ धिकए जीवन मोर धिकए जन्म दंड देला हे काला बदन मोरे भंगा चाले कसतु आमे समस्त रहिबा मो भंगा चालिया रे सुख रे शांति रे महानंद रे मोरे भंगा चालिया रे आगे आसंतु आपण ताकू एमती कोन कहि जाउछंती
ସୁନନ୍ଦା ଦେଖିଲୁ କିଏ ଆସିଛନ୍ତି? କାହିଁକି ଆସିଛ ଏଠାକୁ? ବେଇମାନ, ବିଶ୍ୱାସଘାତକ, ସ୍ୱାର୍ଥପର କାଳ ସର୍ପ ମାନଙ୍କୁ ପାଖରେ ରଖିଲେ ଧ୍ୱଂସ ହୋଇଥାଏ ଆମର ସୁନାର ସଂସାର ଭାଇ। ଆଉ ଯେଉଁମାନେ ଗରିବଙ୍କ ସରଳତାରେ ଦେଇଥାନ୍ତି ବିଷ, ସେମାନଙ୍କୁ ପୁଣି ରଖିବା ଆମର ଏଇ ଭଙ୍ଗା କୁଡ଼ିଆରେ। ନାଇଁ ଭାଇ, ଇଏ ଗୋଟାଏ ମଣିଷ ନୁହନ୍ତି, ଇଏ ଗୋଟାଏ ପଶୁ। ତୁ କାହା କଣ କହିଯାଉଛୁ ସୁନନ୍ଦା? ବିପଦରେ ସାହାଯ୍ୟ କରିବା ଏ ଗରିବ ମାନଙ୍କ ଧର୍ମ ହୋଇଥାଏ। କାରଣ ଗରିବ ତାଙ୍କର ଅକ୍ଲାନ୍ତ ପରିଶ୍ରମ କରି ଏ ସମାଜରେ ସମସ୍ତଙ୍କୁ ସେବା ଯୋଗାଇଥାଏ। ତାପରେ ହଉଛନ୍ତି ଆମ ରାଜା ମହାରାଜା, ତାକୁ ତୁ ଏମିତି କଣ କହିଯାଉଛୁ? ରଘୁ, ସୁନନ୍ଦା ଯାହା କହିଛି ସମ୍ପୂର୍ଣ୍ଣ ସତ୍ୟ କଥା। କ୍ଷମା କରି ମୁଁ ହେଉଛି ଗୋଟେ ଅହଙ୍କାରୀ ମାରି ଦୁର୍ଯୋଧନ, କପଟି ଲମ୍ପଟି ମହା ଅପରାଧୀ ହେବ। ଆପଣ ଏମିତି କଣ କହୁଛନ୍ତି? ସୁନନ୍ଦା, ତମେ ପରା ସେଇଦିନ କହିଥିଲ ଆଖିରେ ଲୁହ ଛାତିରେ କୋହ ଚାପି ରଖି ଦିନେ ତୁମେ ଆସିବ ମୋ ଭଙ୍ଗା କୁଡ଼ିଆକୁ। ଆଜି ଦେଖ, ଠିକ ସେଇ ସମୟ ଆସି ପହଞ୍ଚି ଯାଇଛି। ସୁନନ୍ଦା, ଆଖିରେ ଲୁହ ଛାତିରେ କୋହ ଚାପି ରଖି ମୁଁ ଚାଲି ଆସିଛି ତୁମର ଏଇ ଭଙ୍ଗା କୁଡ଼ିଆକୁ। କାହିଁକି ମହାରାଜ ସେମିତି ଗୋଟେ କଥାକୁ ଆପଣଙ୍କ ଛାତି ଭିତରେ ଗୋଟେ ଗାର ରଖିଛନ୍ତି? ହରିଣ, ସୁନନ୍ଦା କହିଥିବା ସେଇଦିନର କଥାଟା ମୋ ଛାତିରେ ଗୋଟେ ଗାର ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ସେ କଥାକୁ ଭୁଲି ପାରିନି। ସୁନନ୍ଦା, ଆଜି ପ୍ରାୟଶ୍ଚିତ କରିବାର ସମୟ ଆସିଯାଇଛି। ସୁନନ୍ଦା, ଫୁଲରୁ ମଧୁ ସଂଗ୍ରହ କରି ଫିଙ୍ଗି ଦେଇଥିବା ସେ ବାସି ଫୁଲଟାକୁ ପୁଣି ଥରେ ମୋ ବଥାରେ ଧରିବାକୁ ଚାହୁଁଛି। ସୁନନ୍ଦା, ଆଉ ମୁଁ ଯାହା ଭୁଲ କରିଛି ତୁମ ନିକଟରେ, ସେଥିପାଇଁ ତମେ ମୋତେ ଆଜି କ୍ଷମା କରିଦିଅ। ନାଇଁ ମହାରାଜ, କ୍ଷମା କରିଦିଅ ମୋତେ। ଆମ କ୍ଷମାକେ ସମାଜରେ ଅପରାଧୀ ମଣିଷଟିଏ ଅପରାଧୀ ସଚେତନ ଆମକୁ। ସୁନନ୍ଦା କଣ କହୁନୁ? କ୍ଷମା, ସେତେ କ୍ଷମା ମାଗିଲେ ମଧ୍ୟ କମ୍ ହେବ ଭାଇ। କାହିଁକି କିଲୋ? କାହିଁକି ନା ଇଏ ମୋର ମାନ ସମ୍ମାନ ସହିତ ଖେଳି ଦେଇ ଫିଙ୍ଗି ଦେଇଛନ୍ତି ନର୍ଦ୍ଦମା ବକ୍ଷକୁ। କେବଳ ୟାଙ୍କରି ପାଇଁ ମୁଁ ଆଜି ବାହାନ ହୋଇ ସଜିଛି ଜନରେ। କେବଳ ୟାଙ୍କରି ପାଇଁ ମୁଁ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏ ଗୋଟାଏ ମଣିଷ ନୁହନ୍ତି ଭାଇ, ଏ ଗୋଟାଏ ନର ରୂପୀ ରାକ୍ଷସ। ନେଇ ସୁନନ୍ଦା, ଆଜି ଏ ଦୁନିଆ ସାମ୍ନାରେ, ଏ ଦୁନିଆ ଦେଖିବ ତମ ମାଥାରେ ସିନ୍ଦୁର ହାତକୁ ଶଙ୍ଖା ଦେଇ ମୋ ସବୁଦିନ ପାଇଁ ତୁମକୁ ନିଜର କରିନେବାକୁ ଚାହେଁ। ତମେ ମନା କରିନି ସୁନନ୍ଦା, ମନା କରିନି ତୁମେ। ରଘୁ, ମତେ ଦିଅ ରଘୁ, ସେ ସିନ୍ଦୁର ଆଉ ଶଙ୍ଖା ମତେ ଦିଅ। ମୁଁ ଆଜି ପିନ୍ଧାଇ ଦେବି ତୁମ ଭଗ୍ନ ବଧାରେ, ଆଉ ସବୁଦିନ ପାଇଁ ମୋ ନିଜର ପତ୍ନୀ ମୁଁ କରିଦେବି।